ପୁଣି ବଡ଼ ବିବାଦରେ ମନ୍ତ୍ରୀ ଶାରଦା ନାୟକ ବିନା ଡିଗ୍ରୀରେ ଡାକ୍ତର ସାଜିଲେ ଉଞ୍ଚି ପୋଡ଼ି ରକ୍ତ ଟାଣିଲେ ଲୋକଙ୍କ ଜୀବନ ସହ ଶ୍ରମ ମନ୍ତ୍ରୀଙ୍କ ସାଂଘାତିକ ଖେଳ ନିଜ ଆଡ଼ୁ ମାମଲା ରୁଜୁ କରିବ କି ପୋଲିସ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଦୁଇ ଚିତ୍ରକୁ ନେଇ ପୁଣି ବଡ଼ ବିବାଦରେ ଫସିଛନ୍ତି ରାଜ୍ୟର ଶ୍ରମ ମନ୍ତ୍ରୀ ଶାରଦା ନାୟକ ଶାରଦା ନାୟକଙ୍କର ଏଭଳି ସାଂଘାତିକ କାରନାମା ନେଇ ସାରା ରାଜ୍ୟରେ ଜୋରଦାର ଚର୍ଚ୍ଚା ଗୋଟିଏ ପରେ ଗୋଟିଏ ଦୁଇଟି ଭିଡ଼ିଓର ବିଶ୍ଳେଷଣ କରିବା ଡାକ୍ତର ହେବାକୁ ଉଦ୍ୟମ କରିଥିବା ଶାରଦାଙ୍କର ଏ କାରନାମା ଯେତିକି ଚିନ୍ତାଜନକ ସେତିକି ବିପଦଜନକ ଏ ଦୃଶ୍ୟ ହେଉଛି ରାଉରକେଲା ସରକାରୀ ଚିକିତ୍ସାଳୟର ଗତ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ଏଠି ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର ଆଉ ଡାକ୍ତର ସାଜିଥିଲେ ମନ୍ତ୍ରୀ ଶାରଦା ନାୟକ ନା କୌଣସି ଡିଗ୍ରୀ ନା ଅଛି ତାଲିମ ତଥାପି ଜଣେ ରକ୍ତଦାତାଙ୍କଠାରୁ ରକ୍ତ ଟାଣିବାକୁ ଛୁଞ୍ଚି ପଡ଼ିଲେ ଶ୍ରମ ମନ୍ତ୍ରୀ ମନ୍ତ୍ରୀଙ୍କ ଏ କାରନାମା ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି ଶାରଦା କିନ୍ତୁ ବେଫିକର ତାଙ୍କ ଅନୁସାରେ ସେ ରକ୍ତ ଟାଣିବାରେ କିଛି ଭୁଲ ନାହିଁ ରକ୍ତଦାନ ହେଉଛି ଗୋଟେ ସେଭିଂ ଏ ଲାଇଫ୍ ଯଦି କେଉଁଠି ଯୁବକମାନେ ରକ୍ତଦାନ ଶିବିର କରିଛନ୍ତି ଏଠି ହଠାତ୍ ଗୋଟେ ଯୁବକଟେ କହିଲା ଶାରଦା ଭାଇ ଆପଣ ମୋତେ ଫୋଡ଼ିଦେବେ ମାନେ ମୋତେ ଇଏ ମାରିଦେବେ କୌଣସି ଭେନ୍ରୁ ରକ୍ତଦାନଟା କରିବା କଥା ପାଖରେ ଫାର୍ମାସିଷ୍ଟ ଥିବ ଭାଇ ଏଇଠି ଭେନ୍ଟା ଅଛି ତାକୁ ଯଦି ଏ ପ୍ରକାର ଚିତ୍ରଣ କରାଯିବା ଦୁର୍ଭାଗ୍ୟଜନକ ଥରେ ଜଣେ ମନ୍ତ୍ରୀ ହେଲା ପରେ ତା'ର ସାମାଜିକ ଦାୟିତ୍ୱବୋଧ ଏବଂ ଆଚରଣ ବୋଧ ରହିବା ଉଚିତ ମନ୍ତ୍ରୀ ହେଲା ପରେ ଯାଇ କବାଲିରେ ଟଙ୍କା ଉଡ଼େଇବାଟା ଯେତିକି ଭୁଲ ରକ୍ତଦାତାଠୁ ରକ୍ତ ଗ୍ରହଣ କରିବାଟା ଅପରାଧ ବିପଦଜନକ ଯେଉଁ ସ୍ଥାନରେ ରକ୍ତ ଗ୍ରହଣ କରାଯାଏ ଟିକେ ଏପଟ ସେପଟ ହୋଇଗଲେ ସ୍ଥଳ ବିଶେଷରେ ରୋଗୀଟିର ହାତଟି ନଷ୍ଟ ହୋଇଯିବାର ସମ୍ଭାବନା ଅଛି ତା ଛଡ଼ା ମନ୍ତ୍ରୀ ହେଲେ କ'ଣ ସବୁ କରିପାରିବେ ସାଧାରଣ ଲୋକକୁ ଡାକି ତୁ ଏ ରୋଗୀକୁ ଇଞ୍ଜେକ୍ସନ୍ ଦେ ତୁ ଏ ରୋଗୀକୁ ସାଲାଇନ୍ ଦେ ଯଦି କହି ଦିଆଯାଆନ୍ତା ତାହେଲେ ତ ଡାକ୍ତରଖାନାରେ କୌଣସି ଆଉ ମାନେ ନର୍ସ ଆଉ ଫାର୍ମାସିଷ୍ଟଙ୍କର ଆବଶ୍ୟକତା ରୁହନ୍ତାନି ଏଇଟା ନିତାନ୍ତ ଗର୍ହିତ ଅପରାଧ ମନ୍ତ୍ରୀଙ୍କ ପକ୍ଷରେ ଶାରଦାଙ୍କର କାରନାମା ନେଇ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ତଳସରା ବିଧାୟକ ଭବାନୀ ବୋହି ପ୍ରଶ୍ନ କରିଛନ୍ତି ବିନା ଡାକ୍ତରୀ ଡିଗ୍ରୀରେ ଲୋକଙ୍କ ଚିକିତ୍ସା କରୁଥିବା କୁଆକୁଙ୍କୁ ପୋଲିସ ଚଢ଼ାଉ କରି ଜେଲ୍ରେ ଭର୍ତ୍ତି କରୁଥିବା ବେଳେ ମନ୍ତ୍ରୀ ଏଭଳି କାମ କଲେ କେମିତି ବିଜେଡି ନେତା କ'ଣ ଯାହା ଚାହିଁବେ ତାହା କରିବେ ପ୍ରଶ୍ନ ହେଲା ଶାରଦାଙ୍କ ବିରୋଧରେ ନିଜ ଆଡ଼ୁ ମାମଲା ରୁଜୁ କରିବ କି ପୋଲିସ ନିନ୍ଦନୀୟ କଥା ଆପଣମାନେ ଜାଣିଥିବେ ଗାଁ ଗାଁରେ ଯେନ୍ କ୍ୱାକ୍ ଡକ୍ଟର ଆସିକିରି ସେମାନେ ଟ୍ରିଟମେଣ୍ଟ କରୁଛନ୍ ସେମାନଙ୍କେ ଯଦି ଆମର ସରକାର ବାହାଦୁର ଧରେ ସେମାନଙ୍କେ ଜେଲ୍ ହୁଏ ଆପଣମାନେ ଜାଣିଛନ୍ତି କିନ୍ତୁ ବିଜେଡ଼ିର ମନ୍ତ୍ରୀମାନଙ୍କ ପାଇଁ ନିୟମ କାରଣ ନାହିଁ କି 24-25 ବର୍ଷ ହେବ ସରକାର ଯେଉଁଥିପାଇଁ ଏମାନଙ୍କର ଅହଙ୍କାର ବଢ଼ିଯାଇଛି କେବଳ ଛୁଞ୍ଚି ଫୋଡ଼ି ରକ୍ତ ଟାଣିବାରେ ସୀମିତ ନାହିଁ ଶାରଦାଙ୍କ କାରନାମା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶାରଦାଙ୍କର ଏ ଭିଡ଼ିଓକୁ ନେଇ ତ ବେଶୀ ଚର୍ଚ୍ଚା ସୁନ୍ଦରଗଡ଼ର ଏକ ହୋଟେଲରେ ଅନୁଷ୍ଠିତ କୱାଲି କାର୍ଯ୍ୟକ୍ରମରେ ଟଙ୍କା ଉଡ଼ାଉଛନ୍ତି ଶ୍ରମମନ୍ତ୍ରୀ କେତେବେଳେ ମନ୍ତ୍ରୀ 500 ଟଙ୍କିଆ ବିଡ଼ା ଉଡ଼ାଉଛନ୍ତି ତ ପୁଣି କେତେବେଳେ ବିଡ଼ାରୁ ନୋଟ୍ କାଢ଼ି ଗୋଟିଏ ପରେ ଗୋଟିଏ ଗାୟକଙ୍କ ହାତକୁ ବଢ଼ାଇ ଦେଉଛନ୍ତି ଶାରଦାଙ୍କର ଏ କାମ ନେଇ ତାଙ୍କୁ ଘେରିଛନ୍ତି ବିରୋଧୀ ଯେଉଁ ରାଜ୍ୟରେ ପେଟ ପାଇଁ ମା ନିଜ ଛୁଆକୁ ବିକ୍ରି କରୁଛି ଯେଉଁ ଜିଲ୍ଲାରୁ ହଜାର ହଜାର ଲୋକ ପରିବାର ପାଇଁ ଦାଦନ ଖଟୁଛନ୍ତି ସେହି ଜିଲ୍ଲାରୁ ଶ୍ରମମନ୍ତ୍ରୀ ହୋଇଥିବା ଶାରଦାଙ୍କର ଏ କାମ ଅତ୍ୟନ୍ତ ନିନ୍ଦନୀୟ ଯେଉଁ ରାଜ୍ୟରେ ମା ଶିଶୁ ବିକ୍ରି କରୁଛି ତା ପେଟ ପୋଷିବା ପାଇଁ ଆଉ ଟଙ୍କାକିଆ ଚାଉଳ ଉପରେ ଆଧାର କରି ଏ ଗରିବ ରାଜ୍ୟ ଚଳୁଛି ସେହି ରାଜ୍ୟରେ 500 ଟଙ୍କିଆର ମାନେ ବଣ୍ଡଲ ତ କହିବେନି ଗୋଟେ ଗୋଟେ ବ୍ୟାଗ୍ ବିଜେଡ଼ି କର୍ମୀ ଏଇଠି ଉଡ଼େଇଛନ୍ତି ସେଦିନ ଆଙ୍ଗନବାଡ଼ି ଦିଦି ରାସ୍ତାରେ ବସିଲା ଶିକ୍ଷକ ଏଠିରେ ରାସ୍ତାରେ ବସିଲେ କିନ୍ତୁ ମନ୍ତ୍ରୀ ଏଇଠି ମେ ହୁ ଡନ୍ କହିକି ନାଚିଲେ ସେ ମେ ହୁ ଡନ୍ ନ କହିକି ହମ୍ ହେ ଡନ୍ ଆମ ରାଜ୍ୟର ସବୁ ମାନେ ବିଜେଡ଼ି କର୍ମୀ ନେତା ଏମାନେ ସବୁ ଗୋଟେ ଗୋଟେ ଡନ୍ ଶାରଦା ବିବାଦ ଇଏ ପ୍ରଥମ କି ନୂଆ ନୁହେଁ କିଛିଦିନ ତଳେ ଏକ ମେଲୋଡ଼ି କାର୍ଯ୍ୟକ୍ରମରେ ମେ ହୁଁ ଡନ୍ ଗୀତରେ ନାଚିଥିଲେ ଶାରଦା ନାୟକ ସୁନ୍ଦରଗଡ଼ ସୁନାରୀପଡ଼ାରେ ଗତ ଗଣେଶ ପୂଜା ଉତ୍ସବ ଅବସରରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରମମନ୍ତ୍ରୀ ଡନ୍ ଗୀତ ଚାଲିଥିବା ବେଳେ ଷ୍ଟେଜ୍ ଉପରେ ସମର୍ଥକଙ୍କ ସହ ନାଚିଥିଲେ ମନ୍ତ୍ରୀ କଟକରୁ ଦେବାଶିଷ ଦଳ ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ସହ ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।